प्रियवती आदरणीय सभापति और बंधु डॉक्टर विजय कुमार सरस्वती महोदय श्रद्धा जनाऊँ सम्मान जनाऊँ आज वरिष्ठ मुख्य अतिथि स्वामी कृष्णा परमानंद सरस्वती भूमिष्ठ प्रणाम जनाऊँ आज मुख्य वक्ता परिचय संपत्ति পণ্ডিত ডক্টর প্রণাম জনাউছি কিন্তু তুল্য ধনেশ্বর মহাপাত্র আশীর্বাদ কামনা করছি পাদ প্রণাম জনাউছি এবং আমার গণনা অত্যন্ত অতি প্রিয় ডক্টর প্রিয়নাথ মহাপাত্র যাঙ্ক অনুরোধে বেড়ের বাদ্যের দরাবরি হয়ে তেমন সেখানে শিশু ব্যক্তিক নয় সে ব্যক্তি নয় সে গোটে অনুষ্ঠান এই কথাটা আমি জানিয়ে চাহি যে কেউ জন অতিথি পর্যায় কলাবেলে আমার সুযোগ অতিথি কহিলে সে জন অনুষ্ঠান শ্রদ্ধা নিবেদন করি বন্ধু ভাবে ভাই ভাবে অন্তর শুভেচ্ছা রয়েছে আমার বৈশাখী ভবেশ্বর বাবু উমাকান্ত বাবু প্রফেসর বিশ্বজিৎ মাথা এই অনুষ্ঠান মুখ্য এবং সমস্ত প্রেরণা আমরা নিশ্চিত ভাবে ভবিষ্যৎ বিজ্ঞাপন হব ମୋ ଭାଷଣ କିଛି ନାହିଁ ମୁଁ ତାଙ୍କ ବନ୍ଧୁମାନଙ୍କୁ ମୋତେ ଖୁସି ଲାଗୁଛି ମୋତେ ଡାକି ବଜେଇ କହୁନି ଦେଖ ଆମ ଗଣ ଅଛନ୍ତି ମୋର ଅଗ୍ରଜ ଅଜା ପ୍ରଦୀପ ପରିଡ଼ା ଏବଂ ସାମ୍ବାଦିକ ବନ୍ଧୁମାନେ ମାଧୁରୀ ମ୍ୟାଡ଼ାମ ତାଙ୍କ ସାଙ୍ଗରେ ମାଆମାନେ ପ୍ରିୟ ଗୁରୁଜୀ ଗୁରୁମାମାନେ ରଣଜିତ ବାବୁ ଏବଂ ମନୀଷା ଅଙ୍କିଲା ଯେଉଁ ଦୁଇଜଣ ସଫଳ ଛାତ୍ରଛାତ୍ରୀ ସେମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ଜଣାଉଛି ଆପଣ ସମସ୍ତଙ୍କୁ ବିଶେଷ କରି ମୁଁ ଏକଥା କହିବାକୁ ଉଦ୍ଦେଶ୍ୟ ହେଲା କହୁଛି କି ଯେଉଁ ଶିକ୍ଷାଚାରୀଙ୍କ ପାଇଁ ଆମେ ସମ୍ବର୍ଷ କଲେ ସୌଦାବିନୀ ମ୍ୟାଡ଼ାମ ତାଙ୍କୁ ମୋ ତରଫରୁ ସମ୍ମାନ ଜଣାଉଛି ଏବଂ ଏ ଅନୁଷ୍ଠାନ ଯେତେ ପ୍ରତିଯୋଗୀ ଆସନ୍ତି ତାକୁ ସମ୍ମାନ ଯେତେ ଦେଲେ କମ୍ ହେବ କାରଣ ଯେଉଁ ଡକ୍ଟର ବିଜୁଭୂଷଣ ପଣ୍ଡା ଅଛନ୍ତି ଯେଉଁ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଅଛନ୍ତି ସେମାନଙ୍କୁ ସମ୍ମାନ ଜଣେଇ ଦେଇଛନ୍ତି ଏହି କେବଳ ବହୁତ କରିପାରିଛନ୍ତି ଏବଂ ଏହି ଅବସରରେ ସୁଧୀର ବାବୁ ଏବଂ ତାଙ୍କ ସାଥୀ ଯେଉଁମାନେ କରିବା ଉଦ୍ୟମ କରିଛନ୍ତି ସହଯୋଗ କରିଛନ୍ତି ପ୍ରବୀଣ ପ୍ରସାଦ ଏବଂ ଅନ୍ୟମାନେ ସମସ୍ତେ ସମ୍ମାନ ବନ୍ଧୁବାନ ବହୁତ ବିଶେଷ କହିବା ନା ପ୍ରଥମେ ତେୟାଅଶୀ ବର୍ଷ ତଳେ ଯିଏ ଜନ୍ମ ନେଇଥିଲେ ଏଇ ସିମୁରା ଗାଁରେ ଯାହାଙ୍କ ପାଇଁ ଆମେ ଏଠି ଗର୍ବ ଅନୁଭବ କରୁଛୁ ଯେ ଶିକ୍ଷାର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚାହିଁଥିଲେ ସେଇ ସ୍ୱର୍ଗ ଉମାକାନ୍ତ ମହାପାତ୍ରଙ୍କୁ ମୋର କୋଟି କୋଟି ପ୍ରଣାମ ଯିଏ ଗୋଟେ ଶିକ୍ଷା ଏକ ଆନ୍ଦୋଳନ ଚାହିଁଥିଲେ ତାଙ୍କ ସହ ସମ୍ପର୍କ ବର୍ଗରେ ଚାରି ଦଶନ୍ଧିରୁ ଦରକାର ମୁଁ କହୁଛି ଯଦି 15 ବର୍ଷ ତଳର ଅନୁଷ୍ଠାନ କିନ୍ତୁ ଆପଣମାନେ ଅନୁମାନ କରନ୍ତୁ 1978 ମସିହା କଥା କହିବି ଯେତେବେଳେ ଅନୁଷ୍ଠାନ ଛବି ସେ ଛତିଆରେ ପହଞ୍ଚ ସେତେବେଳେ ମୁଁ ରାଜସ୍ୱ ବିଭାଗରେ ରହି ଚାକିରି କରିଛି
ଏବଂ କହିଲି ତା ପରିବାର ତାଙ୍କ ସମ୍ପର୍କରେ ଭଲ ଜାଣିଛି ଆମେ ଏଠାରେ କଥାବାର୍ତ୍ତା ଯେଉଁ କଥା କହିଲେ ସମ୍ପର୍କରେ ମୋର କହିବାକୁ ଚାହୁଁଛି କଥା ଏବଂ ଆମ ପରିବାର ବର୍ତ୍ତମାନ ସହଯୋଗ କରିବାକୁ ଚାହୁଁଛନ୍ତି ମୁଁ ନିର୍ବିବାଦ ତାଙ୍କୁ ସମର୍ଥନ ଜଣାଇ ଯଦି ସହଯୋଗ କରିବା କଥା ଏ ଗାଁରେ ଜମିରେ ଧନ୍ୟବାଦ କରୁଛି କରିଛି ପିଲାମାନଙ୍କୁ କରିଛନ୍ତି ଯଦିଓ ସେମାନଙ୍କର ଆମ ଖାଲି କମ୍ ଅଛି କହିବାକୁ ବନ୍ଧୁଗଣ ଆପଣମାନଙ୍କ ପାଇଁ ଧାଡ଼ି କରିବି ପିଲାମାନଙ୍କ ପାଇଁ ଧାଡ଼ି କରିବି ମୋର ବକ୍ତବ୍ୟ ଶେଷ କରିବି କାରଣ ସମୟ ଅତିକ୍ରମ ଆମେ ମଣିଷ ବଡ଼ ହୁଏନି ଧନ ସମ୍ପତ୍ତି କ୍ଷମତା ସିଂହାସନ ସେ ଅନେକ କଥା କହିପାରୁଛନ୍ତି ତାଙ୍କ ସମୟରେ କିଞ୍ଚିତ କାଟିକି ଆମେ କହୁଛୁ ଭାଇ ଏଠି ପିଲାମାନେ ଯେ ଅଛନ୍ତି ଖାଲି କହୁଥିଲେ ଟେବୁଲ ବଜାର ତାପରେ ଡକ୍ଟର ସୂର୍ଯ୍ୟନାଥ ମହାପାତ୍ର ଶିଶୁମାନ ସେ ଏକ ସଂସ୍କୃତି ପଢ଼େ ପିଲାମାନଙ୍କୁ ଆଜି ବିଶ୍ୱ ସାହିତ୍ୟ ଆଗକୁ ବଢିବ ପିଲାମାନଙ୍କୁ ସେଇଟା ବନ୍ଧୁଗଣ ଆମ ବର୍ଗରେ ଅତିକ୍ରାନ୍ତ କଲା ପରେ ଏବେ ଯେଉଁ ପିଲାମାନେ ଆସୁଛନ୍ତି ମୁଁ କହୁନାହିଁ ଇଲେକ୍ଟ୍ରୋନିକ୍ ଯୁଗରେ ବା ମିଡ଼ିଆ ଯୁଗରେ ଡିଜିଟାଲ ଯୁଗରେ ଅନେକ ସମୟରେ ପଢ଼ କିନ୍ତୁ ପଢ଼ିପାରିବେ ପଢ଼ିବାକୁ ଛାଡ଼ିଦେଲେ ଆନନ୍ଦ କରୁଛନ୍ତି ତଥାପି ରାଷ୍ଟ୍ର ଅଛି ହାତ ଧରି ଚାକିରି ନେବାକୁ ଶୋଇଥିବା ଅତୀତର ଅନେକ ସ୍ମୃତିକୁ ନିଶ୍ଚତା ରହେ ଯଦି ବେଳେ ଜଣେ ପିଲା କରୁଛନ୍ତି ମୁଁ 80 ବର୍ଷ ଜଣେ ବୃଦ୍ଧ ଏବଂ ଭାବନ୍ତି ନାହିଁ ମୁଁ ମୋ ସ୍ଥାବର ଅସ୍ଥାବର ଯେତେ ସମ୍ପତ୍ତି ଅଛି ମୁଁ ଦେଇଦିଅନ୍ତି କାରଣ ମୁଁ ଅଭାବ ପଢ଼ିବା ପାଇଁ ଆଉ ଥରେ ଚାହୁଁଛି ଏବେ ବି ପୃଥିବୀରେ କ'ଣ ଚାଲିଛି ମୁଁ ଜାଣିନି ଆମେ ଯେତିକି କରିବ ସୂର୍ଯ୍ୟ ପୂଜା କରିବା ସେଥିରେ ଅବହେଳା କରିବ ଯେତିକି ସମ୍ମାନ ମାଆକୁ ଦେବା କଥା ଗାଁକୁ ଦେବା କଥା ଗୁରୁଜୀଙ୍କୁ ଦେବା କଥା ସେଠି ଦେଇବ କାରଣ ଯେଉଁ ଗୁଡ଼ା ବସବାସ କରୁଛନ୍ତି ତା ଗର୍ଭରେ ଆମେ କେତେ ଦେଉଛା ମାଛ ତା ହିସାବ ନାହିଁ କେତେ କଷ୍ଟ ଦେଉଛି ତା ତ ମୂଳ ଶୁଣି ହେବ ନାହିଁ କିନ୍ତୁ ଆମେ ଚିହ୍ନି ପାରିବାନି ପ୍ରତିଦିନ ମୁଁ କହିବି ଠାକୁର ହାତ ଦେଇ ଯେତେ ପିଲାମାନେ ଅଛନ୍ତି ଯେତେ ମୋ ବନ୍ଧୁ ଅଛନ୍ତି ଯେତେ ମୋ ଯୁବକଙ୍କ ପୁଅ ସମସ୍ତ କହିପାରିବେନି ମା ବାପାଙ୍କୁ ଆମକୁ ପ୍ରଣାମ କରନ୍ତୁ ଯେଉଁଥିରେ ଅଛି ମୋ ବାପା ମା ଯେଉଁ ନାହାନ୍ତି ମୁଁ ବାପା ଛେଳି ଦେବୁ ଯାଉଛି କିନ୍ତୁ ମୁଁ ନିଷ୍ପତ୍ତି ନେଇଛି ମୁଁ ସକାଳୁ ଯେତେ ଦିନ ପର୍ଯ୍ୟନ୍ତ ଯାଇପାରିବା ପାଇଁ ବାପାରେ ତାଙ୍କ ଆଶୀର୍ବାଦ ଭାବେ ପେଟା ପଥର ମୂର୍ତ୍ତି ଆଶୀର୍ବାଦ ମିଳୁନି ଯାହା ଯେଉଁଠାରୁ ହୁଏ ଯେଉଁ ଆଶୀର୍ବାଦ ହୁଏ ତା ମଧ୍ୟ ମନ୍ଦିର ଭିତରେ ଯାଇ ପୂଜା କରେ କଦଳୀ ନଡ଼ିଆ ନଡ଼ିଆ ହେଇ ପିଲାମାନେ ପିଲା ଦେଖି ଲୋକ ମୋଦି ଯେଉଁ ଉମାକାନ୍ତ କହିଲେ ଆମେ ଯାଇଥିଲୁ ବଡ଼ ଅନୁମାନ ମନ୍ଦିର ନାମ ମନେ ନାହିଁ ସେଠି ସେଠି ଯାଇଥାଏ ସାଙ୍ଗ ହୋଇ ଯାଇଥାଏ ସୁଙ୍ଗୁଡ଼ାରୁ କ୍ୟାନ୍ସର ସାଙ୍ଗ ହୋଇ ଯାଇଥାଏ ରମାକାନ୍ତ ଦେଖିଲେ ମନ୍ଦିର ଅଛି ଅମରା ଠାକୁର କିଣା ପୂଜା ମୁଁ ସେଇଠି ଏଇ ପଦ କହିଥିଲି ପରିବର୍ତ୍ତନ କରିଗଲେ ଆଜିକାଲି ଜୟନ୍ତୀ ମୁଁ ତ ଧନ୍ୟବାଦ କହିଲି ସୁପୁତ୍ର ମାନିବା ସୁପୁତ୍ର ମାନିବା ରଣଜୀ ଚନ୍ଦ୍ର ଆରମ୍ଭ କରି ରଣଜୀ ବାବୁ ଯେତେ ଜଣ ମୁଁ ମନେ ପକେଇଛନ୍ତି କାରଣ ଆମେ ତ ଭୁଲି ଯାଉଛେ ଗର୍ବ ଗୌର ଗୋଟେ ଫଳିଆ ଗୌର ଗୋଟେ ଭଙ୍ଗା ଦେବ ଏହାକୁ ନେଇ ଗର୍ବ କରୁଛୁ କିନ୍ତୁ କାଲି ସକାଳୁ ଯେଉଁ ପ୍ରତିନିଧି ସେଇ ଆମେ ସମସ୍ତେ ଅଞ୍ଚଳ ସରକାରଙ୍କ କରିବା ଏବଂ ଯେତେବେଳେ ସବଳ ଛାତ୍ର ହେବ ସେତେବେଳେ ସଫଳ ହେବ କେଉଁ ସଫଳ
Just a few things. What about that money? Super young money.